ଲୋକଙ୍କର ଜୀବିକାକୁ ଆକ୍ରାନ୍ତ କରୁଛନ୍ତି ଏହାଠାରୁ ଭଳି ବଡ଼ ଦୁଃଖଦାୟକ ଘଟଣା କିଛି ନାହିଁ ସମସ୍ତ ଚାଷୀଙ୍କଠାରୁ ପୁରାପୁରୀ ଦୈନିକଙ୍କର କାପାସିଟି ଥିବା ନଅ ଲକ୍ଷରୁ ଦଶ ଲକ୍ଷ ଟନ ଲିଟର୍ ଏମାନେ ସଂଗ୍ରହ କରନ୍ତୁ ପୁରା କାପାସିଟି ଆଣନ୍ତୁ ଏବଂ ବିକଳ୍ପ ବ୍ୟବସ୍ଥା କରନ୍ତୁ ବିକଳ୍ପ ବ୍ୟବସ୍ଥାଟି ହେଉଛି ଏହା যে যদি ঘি সে রখন্তি মহজুদ করে রখন্তি এবং তাহা মধ্য কামে লাগি জগন্নাথ মন্দির ঠার আছে যে জায়গায় আমি ঘি সপ্লা করিপার বহু পরিমাণে তাব্তমান এই করোনার যে কটকা লকডাউন রটকা যে ছেনা চাষী মানে ছেনা উৎপাদন করুলে বা পনির করুলে সে বর্তমানে আক্রান্ত হয়েছেন ସେମାନଙ୍କର ମଧ୍ୟ ଯାଉନାହିଁ ସେମାନେ ଛେନା ପନିର୍ ଏସବୁ ସପ୍ଲାଏ କରିପାରୁନାହାନ୍ତି ଏବଂ ପ୍ରତ୍ୟେକ ସବୁ ଚାଷୀ ଯାହା ପାଖରେ ଗାଈଟିଏ ଅଛି ସେ କ୍ଷୀର ବିକ୍ରି କରୁଥିଲା ଚଳୁଥିଲା ତା ଉପରେ ସେ ସମସ୍ତେ ଆଜି ଆକ୍ରାନ୍ତ ସା ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଦେଲା ଭଳି ଓମ୍ଫେଡ଼ ଏ କାର୍ଯ୍ୟ ନ କରନ୍ତୁ ଓମ୍ଫେଡ଼ର ସେ ଯେଉଁ ପାଉଡ଼ର କାରଖାନା କୁଆଡ଼େ ଗଲା ପାଉଡ଼ର କାରଖାନା କରାଯିବ ଏକ୍ସପାଣ୍ଡ କରାଯିବ ଦୁଇ ହଜାର ତିନି ମସିହାରେ ସେ ସମୟର ବାକିଥିବା ତାଙ୍କ ଉପରେ ଟିକସ ମଧ୍ୟ ଛାଡ଼ କରିଦିଆଗଲା ଆଠ କୋଟି ଟଙ୍କା ତାଙ୍କ ଉପରେ ଟିକସ ବାକି ଥିଲା ସବୁ ଟିକସ ସେତେବେଳକୁ ଛାଡ଼ କରିଦିଆଗଲା ଏବଂ ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ଆମେ କାରଖାନା କରିବୁ ସେଇ ପଇସା ଚାଷୀଙ୍କର ସ୍ୱାର୍ଥରେ ଲାଗିବ ଆଦାୟ କରିସାରିଥିଲେ ଅଥଚ ଦେଲେ ନାହିଁ ସରକାରକୁ ଦେଲେ ନାହିଁ ଓମ୍ଫେଡ଼କୁ ଏଇ ପ୍ରଶ୍ନ

ନିଜେ ଓମ୍ଫେଡ଼୍ ହିଁ ସଂଗ୍ରହ କରୁ କାରଣ ଆଙ୍କର କାପାସିଟି ନଅ ଲକ୍ଷରୁ ଦଶ ଲକ୍ଷ ଲିଟର ପ୍ରତିଦିନ ସଂଗ୍ରହ କରିବାର ଅଛି ଏହାକୁ ଆଦାୟ କରନ୍ତୁ ଏବଂ ଲୋକମାନେ ଅନ୍ତତଃ ଏହି ସମୟଟାରେ ଟିକିଏ ସହାୟତା ପାଇବେ ଏ ବିଶ୍ୱାସ ରଖନ୍ତୁ